ମାନେ ମୁଇଁ ମରିଯିବି ବୋଲି ଆରେ ଡେଥ୍ ଲାଗି ଦେବି ଯିବ ଜାଣା ହେଲେ ବି କିଏ ମୋର କରିବ ଆରେ ଡେଥ୍ ଲାଗି ବୋଲି ତ ମୁଇଁ ଏଇଠି ହେଇ ମାଟି ଜନମ ନାଇଁ କରିବି ତାର ଗରମ ବୋଇଲେ ଏଇ ଲାଗି ତା ମୋତେ ଗରମ କି ଯାଇକରି ଫିରିଲେ ବୋଲି କିଏ ଯାଇକରି ଫିରିଲେ ବୋଲି ଏଇଟା ବନାନି ଘର ବୋଲି ଭୂତ କେତେ ଚିନ୍ତା ନି କରିବୁ ତାଙ୍କୁ ହସି ହସି କରି ଗୋଟେ ଦେ ଗୁରି ସଫଳ ହେବା ପରେ ବା ଭାରତ ମା ମୋର ପାଖେ ଥିଲେ କରିପାରିବା ଯୋଉ ସୁନା କରି ଏ କାଦୁ ଟ୍ୟାଙ୍କୁ ନେ ବସି ଯିବାର ଗୋଟିଏ ହେଲେ ଧର ଏ ଟିକେ ମୂର୍ତ୍ତି ହେଉଛି।